ବର୍ଷା ଆଷାଢ଼ ମାସରେ ଚାଷୀଙ୍କୁ ଧୋକା ଦେଲା। ତେଣୁ ଆଶା କରାଯାଉଥିଲା ଆଷାଢ଼ ମାସରେ ଯେଉଁ କମ୍ ବର୍ଷା ହୋଇଥିଲା ତା ଶ୍ରାବଣରେ ଭରପାଇ ହେବ, କିନ୍ତୁ ଶ୍ରାବଣ ବି ଧୋକା ଦେଲା। ଅର୍ଥାତ୍ ଗୋଟିଏ ପଦରେ କହିବାକୁ ଗଲେ ବର୍ଷା ଦିନେ ବର୍ଷା ହେଉନି, ଯାହାଫଳରେ ଚାଷୀ ଚାଷ କାର୍ଯ୍ୟ କରିପାରୁନି। ତେଣୁ ତାକୁ ନିର୍ଭର କରିବାକୁ ପଡ଼ୁଛି ମୌସୁମୀ ଜନିତ ବର୍ଷା ଉପରେ। କିନ୍ତୁ ତଥ୍ୟ କହୁଛି, ରେକର୍ଡ କହୁଛି କି ମୌସୁମୀ ବର୍ତ୍ତମାନ ଦୁର୍ବଳ ହେଉଛି, ସଂଖ୍ୟା କମୁଛି, ତାର ତୀବ୍ରତା କମୁଛି, ଯାହାଫଳରେ ତାପମାତ୍ରାରେ ପରିବର୍ତ୍ତନ ଆସୁଛି ଏବଂ ଘଡ଼ଘଡ଼ିର ମାତ୍ରା ମଧ୍ୟ ବଜ୍ରପାତର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। କାହିଁକି ଆ ପଛରେ କ'ଣ ରହିଛି କାରଣ, କ'ଣ କହୁଛନ୍ତି ଏକ୍ସପର୍ଟ, ଆସନ୍ତୁ ଜାଣିବା। କମୁଛି ଲଘୁଚାପ କ୍ଷେତ୍ର, କମୁଛି ଲଘୁଚାପର ଦିନ ସଂଖ୍ୟା। ଅଗଷ୍ଟ ମାସରେ 4-5 ଲଘୁଚାପ ବଦଳରେ ଚଳିତ ବର୍ଷ ହୋଇଛି ମାତ୍ର 2 ଲଘୁଚାପ। ଦିନ ସଂଖ୍ୟା 16.3 ପରିବର୍ତ୍ତେ ରହିଲା ମାତ୍ର 9 ଦିନ। ରାଜ୍ୟରେ ଆବଶ୍ୟକତା ଠାରୁ 40-50% କିମ୍ବା ତାଠାରୁ ଆହୁରି ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ। ଜଳବାୟୁ ପରିବର୍ତ୍ତନ ପାଇଁ ବଢ଼ୁଛି ବିଜୁଳି ଓ ବଜ୍ରପାତ। ଦେଶରେ 4 ବର୍ଷରେ ବିଜୁଳି ମାରିବା ସଂଖ୍ୟା 53% ବୃଦ୍ଧି। ଚଳିତ ବର୍ଷର ଆଷାଢ଼ ମାସର ସ୍ୱଳ୍ପ ବୃଷ୍ଟି ଶ୍ରାବଣ ମାସରେ ପୂରା ହେବ ବୋଲି ପାଣିପାଗ ବିଭାଗର ବୈଜ୍ଞାନିକମାନେ ଆକଳନ କରିଥିଲେ, ହେଲେ ଏମିତି କିଛି ବି ହେଲାନି। ବରଂ ଶ୍ରାବଣରେ ମଧ୍ୟ ଧୋକା ଦେଲା ମୌସୁମୀ। ମୌସୁମୀ ମୁହଁ ଫେରାଇବା ପରେ ଚାଷୀ ନିର୍ଭର କରିଛନ୍ତି ଲଘୁଚାପ ବର୍ଷା ଉପରେ, ହେଲେ ଲଘୁଚାପ ବି ଦାଉ ସାଧିଛି। ତଥ୍ୟ ଅନୁସାରେ ସାଧାରଣତଃ ଅଗଷ୍ଟ ମାସରେ 4-5 ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଲଘୁଚାପର ଦିନ ସଂଖ୍ୟା 16.3 ଦିନ ରହିଥାଏ, ହେଲେ ଚଳିତ ବର୍ଷ ଅଗଷ୍ଟ ମାସରେ ମାତ୍ର 2 ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଲଘୁଚାପର ଦିନ ମାତ୍ର 9 ଦିନ ରହିଥିଲା। ତା ସହିତ ପାଖାପାଖି 10 ଦିନ ଛାଡ଼ିଦେଲେ 20 ଦିନ ରାଜ୍ୟରେ ଆବଶ୍ୟକତା ଠାରୁ 40-50% କିମ୍ବା ତାଠାରୁ ଆହୁରି ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସାଧାରଣତଃ ତାର ମୁଖ୍ୟ କାରଣ ହେଉଛି ଚଳିତ ବର୍ଷ କେନ୍ଦ୍ରୀୟ ପୂର୍ବ ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଏଲ୍ ନିନୋର ସକ୍ରିୟତା ବହୁତ ବୃଦ୍ଧି ପାଇଛି, ଫଳରେ ଏହା ମୌସୁମୀ ବାୟୁ ପ୍ରବାହକୁ ଦୁର୍ବଳ କରିବା ସହ ଶୁଷ୍କତା ବୃଦ୍ଧି କରାଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆମର ଚଳିତ ଅଗଷ୍ଟ ସବୁଠୁ ନିଅଣ୍ଟିଆ ଅଗଷ୍ଟ ମାସ ଭାବରେ ଗଣାଯାଉଛି ଏବଂ ରାଜ୍ୟରେ ଯଦିଓ ବର୍ଷା ସ୍ୱାଭାବିକ ରହିଛି, କିନ୍ତୁ ତାହା ଚାଷ ଉପଯୋଗୀ ଏଥିପାଇଁ ନଥିଲା କାରଣ ଯେଉଁ ବର୍ଷାର ଅନିୟମିତତା ଅଧିକ ଥିଲା। ପରବର୍ତ୍ତୀ ସମୟରେ ବାୟୁମଣ୍ଡଳର ଉତ୍ତପ୍ତ ବୃଦ୍ଧି ହୋଇଥିଲା ଏବଂ ଜଳୀୟ ବାଷ୍ପ ପର ସମୟରେ ଯେତେବେଳେ ଆସୁଛି ବିଜୁଳି ଘଡ଼ଘଡ଼ି ପାଇଁ, ଯେଉଁଟାକି ଉପଯୋଗୀ ପାଣିପାଗ ସୃଷ୍ଟି କରୁଛି। ସେପଟେ ରିପୋର୍ଟ କହୁଛି 2000 ପରଠାରୁ ମୌସୁମୀ ଦୁର୍ବଳ ଦିନ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି, ଫଳରେ ମୌସୁମୀ ଋତୁରେ ତାପମାତ୍ରା ବୃଦ୍ଧି ସହ ବିଜୁଳି ଘଡ଼ଘଡ଼ିର ତୀବ୍ରତା ବଢ଼ିଛି। ତେବେ ବଢ଼ୁଥିବା ବିଜୁଳି ଘଡ଼ଘଡ଼ି ପାଇଁ 3 ପାରାମିଟର ଦାୟୀ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବ, ବାୟୁମଣ୍ଡଳ ଅସନ୍ତୁଳନ ବା ଅସ୍ଥିର ରହୁଥିବ, ଅର୍ଥାତ୍ ତାପମାତ୍ରା ତଳୁ ଉପରକୁ ତୀବ୍ର ବେଗରେ କମୁଥିବ, ଏହା ବ୍ୟତୀତ କୌଣସି ସିଷ୍ଟମ ଥିବ ଯାହାକି ଜଳୀୟ ବାଷ୍ପ ତଳୁ ଉପରକୁ ନେଉଥିବ, ଯେଉଁଥିପାଇଁ ଜୁଲାଇରୁ ଅଗଷ୍ଟରେ ତାପମାତ୍ରା ଅଧିକ ରହିବା ସହିତ ଜଳୀୟ ବାଷ୍ପ ପାଇଁ ପାଗ ଅନୁକୂଳ ରହିବା ଯୋଗୁଁ ବଜ୍ରପାତର ସଂଖ୍ୟା ବୃଦ୍ଧି ପାଇଥିଲା। ଘଡ଼ଘଡ଼ି ବିଜୁଳି ପାଇଁ ବା କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫର୍ମେସନ୍ ପାଇଁ ଆପଣ 3 ପାରାମିଟର ଦରକାର। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଥିବା ଦରକାର, ଆଉ ବାୟୁମଣ୍ଡଳ ଅସ୍ଥିର ବା ଅସନ୍ତୁଳନ ଥିବ, ଯେଉଁଟାକୁ ଅନଷ୍ଟେବୁଲ୍ ଆଟମୋସ୍ଫିୟର କହୁଛନ୍ତି, ଟେମ୍ପରେଚର ତଳୁ ଉପରକୁ ଭେରି ଫାଷ୍ଟ କମୁଥିବ, ତାଛଡ଼ା କୌଣସି ସିଷ୍ଟମ୍ ଥିବ ବା ମାଧ୍ୟମ ଥିବ ଯେଉଁଟାକି ଜଳୀୟ ବାଷ୍ପ ତଳୁ ଉପରକୁ ନେଉଥିବ। ଆଉ ଏ ଯେଉଁ କହୁଛନ୍ତି ଆପଣ ଘଡ଼ଘଡ଼ି ବିଜୁଳି ହେଉଛି, ସେଇଟା ୱିଦିନ୍ ଦ କ୍ଲାଉଡ୍ ହେଉଛି, କ୍ଲାଉଡ୍ ଟୁ କ୍ଲାଉଡ୍ ହେଉଛି, କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହେଉଛି। ୱିଦିନ୍ ଦ କ୍ଲାଉଡ୍ ଆଉ କ୍ଲାଉଡ୍ ଟୁ କ୍ଲାଉଡ୍ 80% ହୁଏ, 20% କ୍ଲାଉଡ୍ ଟୁ ଗ୍ରାଉଣ୍ଡ ହୋଇଛି, ଯେଉଁଟାକି ସେଇଟା ହିଁ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁଟା, ସେଇଟା ହାର୍ମଫୁଲ୍ ବା ସେଇଟା ଡେଞ୍ଜର, ସେଇଟା କି କାଜୁଆଲିଟିର ବା ଧନଜୀବନ କ୍ଷୟକ୍ଷତି କରାଏ। ସେପଟେ ଗତ 12 ମଧ୍ୟରେ ଓଡ଼ିଶାରେ ବଜ୍ରାଘାତରେ ପାଖାପାଖି 4000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେ ସତର୍କ ହେବା ଦରକାର। ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କ ନିକଟରେ ଯେତେ ଶୀଘ୍ର ଏ ସଂକ୍ରାନ୍ତରେ ଖବର ପହଞ୍ଚିବ, ସତର୍କତାମୂଳକ ପଦକ୍ଷେପ ଲୋକ ନେବେ ଏବଂ ଏହା ସହିତ ଚାଷ ଜମିରେ ତାଳଗଛ ଅଧିକ ମାତ୍ରାରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ତା ଉପରେ ବହୁତ ଗବେଷଣା ଜାରି ରହିଛି, ଯାହା ନିଷ୍କର୍ଷ ଆସୁଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ ରହୁଛି, ଯେଉଁଥିପାଇଁ କି ଅଧିକ ସଂଖ୍ୟାରେ ବର୍ତ୍ତମାନ ବଜ୍ରପାତ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ବିଗତ 12 ମଧ୍ୟରେ ଓଡ଼ିଶାରେ ପାଖାପାଖି 4000 ଲୋକଙ୍କର ମୃତ୍ୟୁ ଘଟିସାରିଲାଣି। ଲୋକମାନଙ୍କ ପାଖରେ ଯେତେ ଶୀଘ୍ର ଏ ପ୍ରକାର ଖବର ପହଞ୍ଚିବ, ସତର୍କତାମୂଳକ ପଦକ୍ଷେପ ଲୋକମାନେ ନେବେ, ନିଜକୁ ଦୂରେଇକି ଠିକ୍ ସ୍ଥାନରେ ରଖିବେ, ଆମେ ପୁଣି ଆଉଥରେ ଚାଷ ଜମିମାନଙ୍କରେ ତାଳଗଛ ଭଳି ଡେଙ୍ଗା ଗଛ ରୋପଣ କରିବାର ବ୍ୟବସ୍ଥା କରିବା ଦରକାର। ଜଳବାୟୁରେ ସାମାନ୍ୟ ପରିବର୍ତ୍ତନ ଯେ ଆମକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ ତାହା ଆମେମାନେ ଅନୁଭବ କରୁଛେ,
तेणु समय बा परिस्थिति बिगड़ा पूर्व आमको सचेतन होगा पड़ब कारण आम परेश सुरक्षा आमर दायित्व। भुवनेश्वर कैमेरा पर्सन प्रमोद महापात्र नीलिमा प्रियदर्शिनी अर्गस न्यूज।